ସର୍ବପ୍ରଥମେ କଥା ସ୍ପଷ୍ଟ ଓଡ଼ିଆରେ ପ୍ରବାଦ ଯୋଉ ଅଛି କି ରୋଗ ଜାଳରେ ତାଟିଆ କାମୁଡ଼ିଲା ଭଳିଆ ବିରୋଧୀ ଦଳ ମାନେ ଯୋଉ କଥାର କିଛି ପ୍ରସଙ୍ଗତା ନାହିଁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରୁଛି ଯୋଉ ପ୍ରସଙ୍ଗର ତାଙ୍କ ପାଖରେ କୌଣସି ମୂଲ୍ୟବୋଧ ନାହିଁ ସେ କଥାକୁ କେବଳ ଗୃହରେ ହାଉସ୍ ଅଫ୍ ବିଜନେସକୁ ନ ଚଲେଇଦେବା ପାଇଁ ଗୃହ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଇଣ୍ଟେନ୍ସନାଲି ଏ ସରକାରକୁ ଅବରୋଧ କରିବା ପାଇଁ ବିରୋଧୀ ଦଳ ପ୍ରୟାସ କରୁଛି ଯୋଉଟା ମିଥ୍ୟାରେ ଆଜି ପରିଣତ ହେଇଛି ତାଙ୍କର ଏଭଳିଆ କାର୍ଯ୍ୟକୁ ନିଶ୍ଚିତ ଭାବରେ ମୁଁ ତ ଭାବୁଛି ପାର୍ଲାମେଣ୍ଟରେ ଏଫେୟାର୍ସ ନିଶ୍ଚିତ ଭାବରେ ଏ କଥାକୁ ଆଇନଗତ ଦୃଷ୍ଟିକୋଣରୁ ବି ଦେଖୁଥିବ କିନ୍ତୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରିବାକୁ ଚାହୁଁଛି ଯେଉଁମାନେ 24 ବର୍ଷ ହବ ଶହ ଶହ ଓଡ଼ିଆଙ୍କୁ ଅତ୍ୟାଚାର କରିଛନ୍ତି ଯେଉଁମାନେ ଓଡ଼ିଆ ଅସ୍ମିତାର କଥା ଆଜି କହୁଛନ୍ତି ସେମାନେ 5ଟା ଟାଉଟର 5T ପାଖରେ ଶରଣ ପଶିଥିଲେ ଯୋଉ ନେତାମାନେ ନିର୍ବାଚିତ ହେଇକି ଗୋଟେ ଅଫିସରଙ୍କର କାର୍ଯ୍ୟକ୍ରମ ପାଇଁ ଟେଣ୍ଟ ବାନ୍ଧୁଥିଲେ ଆଜି ସେମାନେ ଓଡ଼ିଆ ହାସ୍ୟ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ୟାଠୁ ବଡ଼ ହାସ୍ୟାସ୍ପଦର କଥା ଆଉ କିଛି ନାହିଁ ବିଧାନସଭାକୁ ନ ଚଳେଇଦେବା ବିଧାନସଭାରେ ଯୋଉ ନୂତନ ସଦସ୍ୟମାନେ ଅଛନ୍ତି ଆସିଛନ୍ତି ମୋ ଭଳିଆ ଯୋଉମାନେ ନିଜ ଅଞ୍ଚଳର କଥାକୁ ବିଧାନସଭାରେ କହିଥାନ୍ତେ ତାକୁ ଜାଣିଶୁଣି ବ୍ରେକ୍ କରେଇବା ଏବଂ ତାଙ୍କର 24 ବର୍ଷର କଥାକୁ କାଳେ ଇଏ ଆଲୋଚନା ହେଲେ ବିରୋଧୀ ଦଳବାଲା ଏବେ ଯୋଗାର ବିରୋଧୀ ଦଳ ଯିଏ ଅଛି ଯିଏ ପୂର୍ବରୁ ଶାସନରେ ଥିଲେ ବିଜୁ ଜନତା ଦଳ ଶାସନର ପୋଲ ଖୋଲିଯିବ ଜାଣିଶୁଣି ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ମୁଁ ଭାବୁଛି ସବୁ ରାତିର ସବୁ ଅନ୍ଧାରର ଦିନ ଅଛି ସବୁ ରାତିର ସକାଳ ଅଛି ବିରୋଧୀଙ୍କର ଚାଲ ବହୁତ ଲମ୍ବା ସମୟ କାମ ଦେବ ନାହିଁ ଲୋକେ ଏହାକୁ ଜାଣିସାରିଛନ୍ତି ତାଙ୍କର ପର୍ଦ୍ଦାଫାସ ହେଇସାରିଛି ଶ୍ରୀଯୁକ୍ତ ଦତ୍ତ ଯେମିତି ଆପଣ କହିଲେ କି ଜାଣିଶୁଣି ଏଭଳି କରାଯାଉଛି ଯେତେବେଳେ ଗୃହ କଥା ଉଠେ ଗୃହରେ ଯେତେବେଳେ କାମ ଚାଲିଥାଏ ମଧ୍ୟ ଏବଂ ସେତେବେଳେ ହଟ୍ଟଗୋଳ ହେବା ବିରୋଧୀ ବିରୋଧ କରିବା ଠିକ୍ ଅଛି କିନ୍ତୁ ପୋଡିୟମକୁ ଚଢ଼ିଯିବା ବାଚସ୍ପତିଙ୍କୁ ସମ୍ମାନ ନ କରିବା ଏବଂ ମାଇକ୍କୁ ଭାଙ୍ଗିଦେବା ଏଭଳି ଆଜି କେଉଁ ପରିସ୍ଥିତି ଉଠିଲା ଉପୁଜିଲା ଯେ ଏଭଳି ଧ୍ରୁବ ସହ ଏଭଳି ବିଧାୟକ ଧ୍ରୁବ ସହ ଏଭଳି କାମ କଲେ କି ଅହଙ୍କାରର ଚରମ ସୀମାରେ ସେମାନେ ପହଞ୍ଚିଛନ୍ତି ଏବଂ ଅହଙ୍କାର କାରଣରୁ ସେମାନେ ଶାସନ ହରେଇଛନ୍ତି ଶାସନ ତ ହାତରୁ ଚାଲିଯାଇଛି କିନ୍ତୁ ଶାସନ ଗିରି ଯାଇ ନାହିଁ ତେଣୁ ବାଚସ୍ପତିଙ୍କୁ ସମ୍ମାନ ନ ଦବା ରୁଲ୍ସ ଅଫ୍ ପ୍ରୋସିଡିଓରକୁ ସମ୍ମାନ ନ ଦବା ଭାରତର କନଷ୍ଟିଚ୍ୟୁସନରେ ଲେଖାଯାଇଥିବା ଗୃହ ଚଲେଇବା ଆଇନକୁ ସମ୍ମାନ ନ ଦବା ବାଚସ୍ପତି ଯୋଉ କଥା କହୁଛନ୍ତି ସେ କଥାକୁ ନ ଶୁଣିବା ଏଇ ପ୍ରକାର ଘଟଣାକୁ ମୁଁ ତୀବ୍ର ନିନ୍ଦା କରୁଛି ଆମ ଦଳ ବି ନିନ୍ଦା କରୁଛି ବିଶେଷ ଭାବରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଅବଗତ କରିବାକୁ ଚାହୁଁଛେ ଯେତେବେଳେ ଜିରୋ ଆୱାର ଅଛି ଜିରୋ ଆୱାରରେ ଉକ୍ତ ପ୍ରସଙ୍ଗକୁ ଆଲୋଚନା ମଧ୍ୟ କରିପାରିଥାନ୍ତେ ବିରୋଧୀ ଏବଂ ଉକ୍ତ ପ୍ରସଙ୍ଗ ଆଲୋଚନା ହେଲା ପରେ ସେ ପ୍ରସଙ୍ଗ ରେକର୍ଡ ହେଇଥାନ୍ତା ରେକର୍ଡ ହେଇଥିଲେ ଗୃହର ଯିଏ ନେତା ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ଉତ୍ତର ମଧ୍ୟ ଦେଇଥାନ୍ତେ କିନ୍ତୁ ସେ ପରିପ୍ରେକ୍ଷୀକୁ ନ ଯାଇ ଯୋଉ ଢାଞ୍ଚା ଅଛି ତାକୁ ନ ମାନି ଯୋଉ ନିୟମ ଅଛି ତାକୁ ନ ମାନି ବିରୋଧୀ ଏ ପ୍ରକାର କାର୍ଯ୍ୟ କରିବାଟା ଇଏ ସ୍ପଷ୍ଟ ଦର୍ଶଉଛି ଯେ କୋଉଠି ନା କୋଉଠି ଯୋଉ ଜନ ଆକାଂକ୍ଷିତ କାମ ଗୁଡିକ ଆମେ କରିବାକୁ ଯାଉଛେ ଜନ ଆକାଂକ୍ଷିତ ଆଲୋଚନା ଆଜି ହବାର ଅଛି ଜନ ଆକାଂକ୍ଷିତ ଲୋକମାନଙ୍କର ସ୍ୱପ୍ନକୁ ନେଇକି ଆଜି ଯୋଉ ବିଧାନସଭାରେ ନୂତନ କରି ବିଧାୟକ ମାନେ ଯୋଉମାନେ ଆସିଛନ୍ତି ସେ କାମକୁ ଅବରୋଧ କରିବା ପାଇଁ ଓଡ଼ିଶାକୁ ବିକଶିତ ଓଡ଼ିଶା ଭାବରେ ଗଠନ କରିବା ପାଇଁ ଯୋଉ ଆଲୋଚନା ହେଇଥାନ୍ତା ସେ ଆଲୋଚନାରୁ ନିବୃତ୍ତ ରହିବା ପାଇଁ ଆଉ ତାଙ୍କ ଯୋଉ କଳାକାରନାମା ଏଠି ଖୋଲା ହେଇଯାଇଥାନ୍ତା ସେ କଥାକୁ ନିବୃତ୍ତ ରହିବା ପାଇଁ ଏ ପ୍ରକାର ଏକ ମସୁଧା କରୁଛି କିନ୍ତୁ ବହୁତ ଲମ୍ବା ସମୟ ସେ କରିପାରିବେ ନାହିଁ ନିଶ୍ଚିତ ଭାବରେ ଲୋକେ ତାକୁ ଠିକ୍ ସମୟରେ ଠିକ୍ ଜବାବ ଦେଇଛନ୍ତି ଆଗାମୀ ଦିନ ମଧ୍ୟ ଜବାବ ଦେଉଛି ଶ୍ରୀଯୁକ୍ତ ଦତ୍ତ ଯେମିତି ଆଜି ରାଜ୍ୟପାଳ ଅଭିଭାଷଣ ଦେଉଥିବା ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କୁ ବାଧା ସୃଷ୍ଟି କରିଥିଲେ ସେ ତାକୁ ନେଇକି ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗିରଫ ଦାବି କରିଛନ୍ତି ନବୀନ ପଟ୍ଟନାୟକର ଏହାର ଉତ୍ତରରେ ଅରୁଣ ସାହୁ କହିଛନ୍ତି କି ଏହା ଏକ ବାଚାଳାମୀ ଏବଂ ପିଳାଳିଆମୀ ଯେଉଁମାନେ ଅନଭିଜ୍ଞ ଥାନ୍ତି ସେମାନେ ଏଭଳି କଥାବାର୍ତ୍ତା କରନ୍ତି ଏବଂ ଏଭଳି ଗିରଫ ଦାବି କରନ୍ତି ବୋଲି ସେ କହିଛନ୍ତି ମାନ୍ୟବର ବିରୋଧୀ ଦଳ ନେତା ଯୋଉ କଥା ଆମର ପାର୍ଲାମେଣ୍ଟରେ ଏଫେୟାର୍ସ ମିନିଷ୍ଟର କହିଛନ୍ତି କି ରୁଲ୍ ଅଫ୍ ପ୍ରୋସିଡିଂରେ ଆଜି ପଢେଇ ମଧ୍ୟ ଦେଲେ ଗୃହରେ କି ପ୍ରୋସିଡିଂରେ ଲେଖାଯାଇଛି କି ମାନ୍ୟବର ରାଜ୍ୟପାଳଙ୍କର ଭାଷଣ ଦେବା ସମୟରେ ଯଦି କେହି ତାଙ୍କୁ ଅବରୋଧ କରନ୍ତି ଯଦି କେହି ତାଙ୍କୁ ପ୍ରତିବନ୍ଧକ ଲଗାନ୍ତି
ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ ହବ? ଏଇଟା ରୁଲ ଅଫ ପ୍ରୋସିଡିଙ୍ଗରେ ଲେଖାଯାଇଛି, ତ ଏଇଟା ତ ଦ୍ୱିତୀୟ କୋଉଠି ଲେଖାଯାଇ ନାହିଁ। ଆମେ ସମସ୍ତେ ସେ ନିୟମରେ ବନ୍ଧା ହେଇଛି। ଇଏ ମାନ୍ୟବର ବିରୋଧୀ ଦଳ ନେତା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବଡ଼ ବଡ଼ କଥା କହୁଥିଲେ କି ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ, ଆଜି ସେ କଥା କୁଆଡ଼େ ଗଲା? କଣ ବିଧାନସଭାଟା ନିୟମ ଅନୁସାରେ ଚାଲିବା କଥା ନୁହେଁ କି? ନିୟମ ସେ ଗୋଟେ ଅଲଗା ଚେଞ୍ଜ କରିଛନ୍ତି କି? ଆଉ ଯଦି ତାଙ୍କର ଗିରଫଦାରୀ ହୁଏ ତାହେଲେ ଆମେ ସମସ୍ତେ ଆଇନର ପରଧୀ ଅଛେ। ଆଇନ ଯଦି ଲେଖା ହେଇଥିବ ଗିରଫଦାରୀ କରିବା ପାଇଁ, ସେ ଡରୁଛନ୍ତି କଣ ପାଇଁ? ଏବଂ ଦ୍ୱିତୀୟ ବିଷୟ ହେଉଛି, ସେ ଲିଖିତ ଭାବରେ ତାଙ୍କର ବିରୋଧୀ ଦଳର ମୁଖ୍ୟ ସଚେତକ ମାନିଆ ପ୍ରମିଳା ମଲ୍ଲିକ କହିଛନ୍ତି କି ମାଇକ୍ରୋଫୋନ ଅଫ୍ କରିଦେଲେ। ସେ କେତେ ଗୋଟେ ଅସମ୍ବେଦନିକ କଥା କହୁଛନ୍ତି! ବିଧାନସଭାର ନିୟମ ଅନୁସାରେ ଯେତେ ପର୍ଯ୍ୟନ୍ତ ସ୍ପିକର ଅର୍ଡର ଦେଇନଥିବେ, ମାନିଆ ବାଚସ୍ପତି ମହୋଦୟ ଯେତେ ପର୍ଯ୍ୟନ୍ତ ଅର୍ଡର ଦିଅନ୍ତି ନାହିଁ, ସେ ପର୍ଯ୍ୟନ୍ତ ମାଇକ୍ ଖୋଲେ ନାହିଁ। ତେଣୁ ଇଏ କୋଉ ପ୍ରକାର କଥା କହୁଛନ୍ତି? ମୁଁ ଭାବୁଛି ଯୋଉ ଭଳିଆ ଭାବରେ ଗୋଟେ ନିୟମକୁ, ସରକାରକୁ, ବିଧିକୁ, ବିଧାନକୁ ପଞ୍ଜୁରୀର ସୁରା କରିକି ରଖିଥିଲେ, ଶୁଆ କରିକି ରଖିଥିଲେ, ମୁଁ ଭାବୁଛି ତାଙ୍କର ସେ ନିଶା ଯାଇ ନାହିଁ। ତାଙ୍କୁ ଜଗେଇବାର ଆବଶ୍ୟକ ଅଛି, ସିଏ ବି ଜାଣିବାର ଆବଶ୍ୟକ ଅଛି। ଏବେ ଭାରତୀୟ ଜନତା ପାର୍ଟି ନିୟମ ନୀତି ସହିତ ବିଧାନସଭା ଚାଲିଛି, ଚାଲିବ। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କୁ ଉଚିତ ଜବାବ ଦେବେ। ଶ୍ରୀଯୁକ୍ତ ଦତ୍ତ, କେବଳ ଯେ ବିଜେଡି ବିଧାୟକ ଧ୍ରୁବ ସାହୁ ନୁହନ୍ତି, ଯୋଗେଶ ସିଂ ମଧ୍ୟ ପଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ତେବେ କଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି? କଣ କାର୍ଯ୍ୟାନୁଷ୍ଠାନ ହେବା କଥା? ଦେଖନ୍ତୁ, ଆମେ ତ ସମସ୍ତେ ନିୟମରେ ବନ୍ଧା ହେଇଛେ। ଆମର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯୋଉ ନିୟମ ପଢିଛନ୍ତି, ସାର୍ବଜନୀନ ପଢିଛନ୍ତି, ତେଣୁ ନିୟମ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଏଇଟା ଆମର ବ୍ୟକ୍ତିଗତ ମତ। ନିଶ୍ଚିତ ଭାବରେ ଏ ବିଷୟରେ ମଧ୍ୟ ଆମର ସରକାରୀ ଦଳର ମୁଖ୍ୟ ସଚେତକ ମାନେ ମଧ୍ୟ ଏ ବିଷୟରେ ଆପଣମାନଙ୍କୁ ଅବଗତ କରେଇବେ। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ କେବଳ ଗୋଟିଏ କଥା କହୁଛି, ଏ କଥାକୁ ଯେତେ ନିନ୍ଦା କରାଯିବ, ବହୁତ ମାନେ ଭର୍ସନା କଥା ସେ କରିଛନ୍ତି, ଯେତେ ନିନ୍ଦା କରାଯିବ ସେତେ କମ୍। ଓକେ, ଶ୍ରୀଯୁକ୍ତ ଦତ୍ତ, ଯେମିତି ଆପଣ କହିଲେ କି ଯେତେ ନିନ୍ଦା କରିବା କଥା ସେତିକି କମ୍, ଏବଂ ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ଦେଉଥିଲେ କି ଜାଣିଶୁଣି ଏଭଳି କରାଯାଉଛି, ଗୃହରେ ହଟ୍ଟଗୋଳ ହେବା ଏବଂ ନାରାବାଜି କରିବା, ବିରୋଧୀମାନେ ହଟ୍ଟଗୋଳ କରିବା ଠିକ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ଆଜି ପରିସ୍ଥିତି ଉପୁଜିଲା ଏବଂ ପୋଡିୟମକୁ ଚଢ଼ି ମାଇକ୍ ଭାଙ୍ଗିବା ଏବଂ ତାପରେ ଯାହା ପରିସ୍ଥିତି ଉପୁଜିଲା, ସେ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ? ବାସ୍ତବିକ କଥା ହେଉଛି, ଗୃହ ସମସ୍ତଙ୍କର ଆକାଂକ୍ଷିତ ଗୃହ ଇଏ। ମୁଁ ବାରମ୍ବାର ସେଇ କଥାକୁ ଅନୁରୋଧ କରିବ କହୁଛି କି ଯେତେବେଳେ ପ୍ରଥମ ଥରି କରି ଗୃହ ଆସିଛନ୍ତି, ଗୃହର ଅନେକ ନୂଆ ବିଧାୟକ ଆସିଛନ୍ତି, ମୁଁ ବି ଜଣେ ନୂଆ ବିଧାୟକ, ତେଣୁ ଆମ ଅଞ୍ଚଳର ଆସ୍ପିରେସନକୁ, ଆମ ଅଞ୍ଚଳ ଆକାଂକ୍ଷାକୁ ଏ ଗୃହରେ ଆଲୋଚନା ହେଇଥାନ୍ତା। ବିକଶିତ ଓଡ଼ିଶାର କଥା ଯୋଉଟା ମାନ୍ୟବର ରାଜ୍ୟପାଳ କହିଛନ୍ତି, ସେ ବିଷୟରେ ଆଲୋଚନା ହେଇଥାନ୍ତା, କିନ୍ତୁ ଜାଣିଶୁଣି ଏ ସବୁ ଆଲୋଚନାକୁ ଚପେଇ ଦିଆଗଲା। ହାଳ କଣ ଧରାଗଲା ନା, ଯୋଉ ବିଷୟର ମୂଲ୍ୟବୋଧ ନାହିଁ, ଯୋଉ ବିଷୟର କିଛି ନୈତିକତା ନାହିଁ ତାଙ୍କୁ ଉଠେଇବାର, ଯେଉଁମାନେ ଓଡ଼ିଆ ଅସ୍ମିତାର ଆଳ ଦେଉଛନ୍ତି ସେମାନେ ଜାଣିନାହାନ୍ତି। ମୁଁ ତ ତାଙ୍କୁ ସିଧା ସିଧା ପ୍ରଶ୍ନ ପଚାରୁଛି, ରାଜ୍ୟପାଳଙ୍କ ଘଟଣାରେ ଯୋଉ ପ୍ରକାର ସେମାନେ ଦୃଷ୍ଟି ଦେଉଛନ୍ତି, ମୁଁ ତ ତାଙ୍କୁ କହୁଛି, ଯେତେବେଳେ ପ୍ରତାପ ଜେନାଙ୍କ ନାଁରେ ଏଭଳି ଆସିଥିଲା, ପ୍ରତାପ ଜେନା ଗିରଫ ହେଇଥିଲେ କି? ମନ୍ତ୍ରୀ ଅରୁଣ ସାହୁ ଗିରଫ ହେଇଥିଲେ କି? ଦିବ୍ୟଶଙ୍କର ମିଶ୍ର ଗିରଫ ହେଇଥିଲେ କି? ଓ ତାଙ୍କ ସରକାର ବେଳେ ନିୟମ ଅଲଗା ଥିଲା କି? जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।